ସତ କିଏ କହୁଛି ମିଛ କିଏ କହୁଛି ସରକାରୀ କାଗଜପତ୍ର ଜନମତ ଏବଂ ଘଟୁଥିବା ଘଟଣାକୁ ଅନୁଧ୍ୟାନ କଲେ ସତ କିଏ କହୁଛି ମିଛ କିଏ କହୁଛି ଜଣାପଡ଼ିବ ଏବଂ ଆମେ ଯାହା ଅନୁଭବ କରୁଛୁ ପାଞ୍ଚଟି ମୁଣ୍ଡ ଗଡ଼ିଗଲାଣି ମାହାଙ୍ଗାରେ ତାପରେ ଯଦି ସିଏ ଅଭିଯୁକ୍ତ ନୁହନ୍ତି ତେର ନମ୍ବରରେ ତାଙ୍କ ନାଁ ଅଛି ମନ୍ତ୍ରୀଙ୍କର ସିଏ ଅଭିଯୁକ୍ତ ନୁହନ୍ତି ଏବଂ ଏହିଭଳି ବିଭିନ୍ନ ବଳିଷ୍ଠ ପ୍ରମାଣ ସତ୍ତ୍ୱେ ଯଦି ସିଏ କହିବେ ଯେ ନା ସେମାନେ ଅଭିଯୁକ୍ତ ନୁହନ୍ତି ତାହେଲେ ଆମେ କ'ଣ କହିବୁ ଇଏ ବିଭାଗ ତ ମୁଖ୍ୟମନ୍ତ୍ରୀଙ୍କର ତେଣୁ ମୁଖ୍ୟମନ୍ତ୍ରୀ ଫାଇଭ୍ ଟିର ଅନ୍ତର୍ଭୁକ୍ତ ଅଛି ଟ୍ରାନ୍ସପେରେନ୍ସି ସେ ଟ୍ରାନ୍ସପେରେନ୍ସିକୁ ପ୍ରମାଣିତ କରନ୍ତୁ ଶାରଦା ପ୍ରଧାନ ଯେତେବେଳେ ମହାଙ୍ଗାରୁ ରାଲି ଆରମ୍ଭ କଲେ ସେଠୁ ସେ ଅଭିଯୁକ୍ତ ହେଲେ କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହଡ଼ପ କରି ଖାଇବ তাক যদি কি প্ৰত কল আই মাধ্যমেৰে কুমণি বৰাল হত্যা হ'ব আৰু কুমণি বৰাল যদি কা ক্ষব প্ৰফুল্ল বিশ্বা বি হত্যা হ'ব তল ৰ প্ৰফুল্ল বিশ্বা এই বলিষ্ঠ প্ৰমাণ আপাৰে আজি ৰাস্তাৰোক হলে আপোনাক জেল যাব পাৰিব আপোনাৰ ব্লক ঘেৰাও কলে লোকৰ স্বাৰ্থপাই জেল যাব পাৰিব মই অঠাইশৰ জেল যায় চৌ হাড କିନ୍ତୁ ମୋ ନାଁର ନରହତ୍ୟା ମାମଲା ଯଦି ରୁହେ ଆଉ ଜଣେ ବ୍ଲକ୍ ଘେରଉ କଲା ରାସ୍ତାରୋକ କଲା ସେ ସବୁ ସମାନ ଆଜ୍ଞା ମୁଁ ଆମେ ତ ଗୃହରେ ସେ କଥା କହିଲୁ ଯେ ତାଙ୍କର ଅନୁସନ୍ଧାନକୁ ଅତ୍ୟନ୍ତ ସ୍ୱଚ୍ଛ କରିବା ପାଇଁ ଇସ୍ତଫା ପତ୍ର ଦେଇ ଦେବା ଉଚିତ ଆଦୌ ଏ କଥା ସତ୍ୟତା ନାହିଁ କାରଣ ଗତ ସତର ତାରିଖରେ ରାଜସ୍ୱ ମନ୍ତ୍ରୀ ଯେଉଁ ଜଗନ୍ନାଥଙ୍କ ଜମିଙ୍କ ବିଷୟରେ ଯେଉଁ ଉତ୍ତର ଦେଇଛନ୍ତି মু স্টুডিও কু দেবি আপনার পড়বে সত তারিখে কম উত্তর এতিক জমি বিকিচু এত জমি প্রসেসিং প্রোসেসিং চলছে আত্মি জমি আমার পাখে আঠটি রাজ্যের এবং চব্বিশটি জেলার কো কোহে তাঁক মন্ত্রী উত্তর দিয়েছেন আমি তো কৌন